हरे कृष्णा। सब श्रद्धालु भक्त मानू स्वागत करुची, विनम्र प्रणाम जनाऊँगी। आज प्रोग्राम आरंभ करवा प्रेयर करी आसतु। ओं अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिषे नमः। हे कृष्णा करुणा सिंधु दीनबंधु जगत्पते गोपीश गोपिका कांत श्री राधा कांत नमस्तुते। तप्त कांचन गौरंगे राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा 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 हरे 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 राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। हरे कृष्णा। आज आम श्लोक द्वितीय अध्याय 5 नंबर श्लोकटी नवा 4 आम कंप्लीट करिचे। 5 नंबर श्लोकटी एभली गुरुन् हत्वा हि महानुभावान् श्रेयो भोक्तुं भैक्ष्यम् अपि यः लोके हत्वार्थकामांस्तु गुरून् इह एव भुञ्जीया भोगान् रुधिर प्रदिग्धान्। गोटे सेकेंड डिस्टर्बांस होउछि। ठीक अछि। हरे कृष्ण। डिस्टर्बांस कोडुटा होउछि। एनीवे तबे हमर 5 नंबर श्लोक 5 नंबर श्लोक हमर कहउचंदी कोन ना एठी वर्तमान डिटेल्ड एक्सप्लेनेशन दउचंदी के अर्जुन कृष्ण को कन्विंस करबा पई तांको से डिटेल्ड एक्सप्लेनेशन दउचंदी काहे कि युद्ध करिवेनी। श्लोक रे कहउचंदी जे श्रेयो भोक्तुम भैक्यम अपि इह लोके श्रेय भोक्तुम भैक्यम अपि इह लोके से कहउचंदी एठी ए पृथ्वी रे
ସବୁଠୁ ବେହतर ହବ ମୋ ପାଇଁ ଭିକ ମାଗିକି ବଞ୍ଚିବା। ଗୁରୁନ୍ ଅହତ୍ୱା, ଗୁରୁନ୍ ଅହତ୍ୱା, ଗୁରୁଙ୍କୁ ଗୁରୁଜନ ମାନଙ୍କୁ ନ ମାରିକି, ଗୁରୁ ଆଉ ଗୁରୁଜନ ମାନଙ୍କୁ ନ ମାରିକି ଏ ପୃଥିବୀରେ ଭିକ ମାଗିକି ବଞ୍ଚିବା ମୋ ପାଇଁ ସବୁଠୁ ଶ୍ରେୟ ହବ, ଉଚିତ ହବ ବୋଲିକି ଅର୍ଜୁନ କହୁଛନ୍ତି। କାହିଁକି ସେ ଏମିତି କାହିଁ କହୁଛନ୍ତି? ସେ କହୁଛନ୍ତି ମହାନୁଭାବାନ କିଏ? ଭୀଷ୍ମ ଦ୍ରୋଣ ଏମାନେ ହଉଛନ୍ତି ମହାନ ଆତ୍ମା, ଗ୍ରେଟ୍ ପର୍ସନାଲିଟି ଏମାନେ। ଗ୍ରେଟ୍ ପର୍ସନାଲିଟି। ତେବେ ନେକ୍ସଟ କହୁଛନ୍ତି ଯେ ଅର୍ଥ କାମାଂସ୍ତୁ ଗୁରୁନ୍ ଇହ ଏବ, ଯଦିଓ ଏମାନେ ଏଇ ଅର୍ଥ ମାନେ ଲୋଭରେ, ଅର୍ଥ କାମାନ ମାନେ ଅର୍ଥ ଲୋଭରେ ଏମାନେ ଏଠିକି ଏଇଠି ଏମାନେ ଅଛନ୍ତି, ତଥାପି ଏମାନେ ହଉଛନ୍ତି ଗୁରୁଜନ ବୋଲି କହୁଛନ୍ତି। ହତ୍ୱା ଏମାନଙ୍କୁ ମାରି ଭୁଞ୍ଜିୟ ଭୋଗାନ ରୁଧିର ପ୍ରତିଦାନ, ଏମାନଙ୍କୁ ମାରି ଯୋଉ ସୁଖ ପାଇବି, ଯୋଉ ଭୋଗ୍ୟ ବସ୍ତୁ ପାଇବି, ସେ ଭୋଗ୍ୟ ବସ୍ତୁରେ କେବଳ ରକ୍ତ ଲାଗିଥିବ, ରକ୍ତ ରଞ୍ଜିତ ହେଇଥିବ, ମୁଁ ତାକୁ ଉପଭୋଗ କରିପାରିବିନି। ଏହା ହିଁ କହୁଛନ୍ତି ଅର୍ଜୁନ। ଗୋଟେ ସେକେଣ୍ଡ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯୋଉ ଶ୍ଲୋକଟି, ଏହାର ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଅର୍ଜୁନ ଆଉ କୃଷ୍ଣଙ୍କର ବାର୍ତ୍ତାଳାପଟା କେମିତି ହଉଛି। ଆମେ ତାଙ୍କ ଡାଇଲଗଟା ବୁଝିବାକୁ ଚେଷ୍ଟା କରିବା। ୟା ପୂର୍ବରୁ ଆମେ ଦେଖିଥିଲେ ଯେ ଭୀଷ୍ମ ଆଉ ଦ୍ରୋଣ ଏମାନେ ପୂଜ୍ୟ ବୋଲିକି ଅର୍ଜୁନ କହୁଥିଲେ ଏବଂ କହୁଥିଲେ ଯେ ମୁଁ ତାଙ୍କୁ କେମିତି ମାରିବି। କୃଷ୍ଣ ଏକଥା ଶୁଣିଥିଲେ, ସେଥିପାଇଁ କୃଷ୍ଣ ତାଙ୍କୁ ପଚାରୁଛନ୍ତି ଯେ ଅର୍ଜୁନ ତମେ କ୍ଷତ୍ରିୟ, ତମର ଯୋଜନା କଣ? ତମେ କେମିତି ବଞ୍ଚିବ? କହୁଛ ଯୁଦ୍ଧ କରିବନି, ତମେ କେମିତି ବଞ୍ଚିବ? ବିନା ଯୁଦ୍ଧରେ, ବିନା ରାଜ୍ୟରେ କେମିତି ତମେ ବଞ୍ଚିବ? ତମର ଯୋଜନା କଣ? ଅର୍ଜୁନ ସେଇଥିପାଇଁ କହୁଛନ୍ତି ଏଠି ଶ୍ରେୟ ଭକ୍ତୁମ ଭୈକ୍ୟମ ଅପିହ ଲୋକେ, ଏଠି ଭିକ ମାଗିକି ବଞ୍ଚିବା ମୋ ପାଇଁ ଉଚିତ ହବ, ବେହତର ହବ। ଇଟ୍ ଇଜ ବେଟର ଟୁ ଲିଭ୍ ବେଗିଂ ବୋଲିକି ସେ କହୁଛନ୍ତି। ତେଣୁ ଏଇ କଥା ଯେତେବେଳେ କହୁଛନ୍ତି, କୃଷ୍ଣ କିଛି ଭାବି ପାରନ୍ତି, ସେଥିପାଇଁ ସେ ଏକ୍ସପ୍ଲାନେସନ ଦଉଛନ୍ତି। କଣ ନା ଦେଖନ୍ତୁ, ଦେଖ କୃଷ୍ଣ, ମୁଁ ଜାଣୁଛି ଯେ ଏଇଭଳି ଭିକ ମାଗିବା କ୍ଷେତ୍ର ପାଇଁ ଗୋଟେ ଅକୀର୍ତ୍ତି କରମ। ଆଗରୁ କହିଥିଲେ କୃଷ୍ଣ, ଆଗରୁ କହିଥିଲେ ଅକୀର୍ତ୍ତି କରମ ବୋଲିକି କହିଲେ, ଜାଣୁଛି ମୁଁ ଏଇ ମୋର ଅକୀର୍ତ୍ତି, ଲୋକ ନିନ୍ଦା କରିବେ, ଛି ଛି କରିବେ, ଠିକ ଅଛି ମୁଁ ସହିଯିବି। ଅର୍ଜୁନ କହୁଛନ୍ତି ମୁଁ ସହିଯିବି। କାହିଁକି ନା ଏଇ ଯୋଉ ନିନ୍ଦା ଆଉ ଛି ଛି କରିବେ, ଇଏ କେବଳ ଏଇ ଜନ୍ମରେ କରିବେ, କିନ୍ତୁ ମୁଁ ଚିନ୍ତା କରୁଛି ମୋର ପରଜନ୍ମ ଗୁଡିକ, ମୁଁ ଯଦି ଏମାନଙ୍କୁ ମାରିଲି ତାହେଲେ ପରଜନ୍ମ ଗୁଡିକ କଣ ହବ? ନା ମୋ ଜୀବନ ବିପଦାପନ୍ନ ହେଇଗଲା। କାହିଁକି ନା ଏମାନଙ୍କୁ ମାରିବା ଫଳରେ ଯୋଉ ପାପ କଲି, ଅର୍ଜୁନଙ୍କର ଏଇଭଳି ଯୁକ୍ତି ଯାଉଛି ଯେ ମୁଁ ଯୋଉ ପାପ କଲି, ସେ ପାପକୁ ଭୋଗିବା ପାଇଁ ମୁଁ ଏ ଭୌତିକ ଜଗତକୁ ବାରମ୍ବାର ମତେ ଆସିବାକୁ ପଡିବ ଏବଂ ପାପ ଫଳକୁ, କର୍ମ ଫଳକୁ ମତେ ଭୋଗିବାକୁ ପଡିବ। ତେଣୁ ବେହତର ହଉଛି ଏଇ ଜନ୍ମରେ ମୁଁ ଏଇ ଟିକକ ନିନ୍ଦା ସହିଯିବା ମୋ ପାଇଁ ବେହତର ହବ। ତେବେ ଅର୍ଜୁନଙ୍କୁ କୃଷ୍ଣ କହୁଛନ୍ତି, କହିପାରନ୍ତି ଏଇଭଳି ଯେ ଦେଖ ତମର ସମସ୍ୟା ହଉଛି ଯେ ଏମାନେ ଗୁରୁଜନ, ଗୁରୁ ଆଉ ଗୁରୁଜନ, ଏଇଥିପାଇଁ ତମେ ମାରି ପାରୁନ, କିନ୍ତୁ ତମେ ୟାଙ୍କୁ ରିଜେକ୍ଟ କରିଦେଇ ପାରିବ। ଗୁରୁ ବୋଲିକି ତମେ ଅଗ୍ରାହ୍ୟ କରିଦବ, ଗ୍ରହଣ ବି କରିପାରିବନି। ଗ୍ରହଣ ନ କରିପାର ତାହେଲେ ତମର ଆଉ ପ୍ରୋବ୍ଲେମ ନାହିଁ। ଯଦି ଏମାନେ ଗୁରୁ ତମ ପାଇଁ ନୁହେଁ, ତମେ ମାରିପାରିବ। କେମିତି ନା ସେ କହୁଛନ୍ତି ଏମାନେ ଯୋଉମାନେ ଗୁରୁ, ତାଙ୍କୁ ଆମେ ରିଜେକ୍ଟ କରିପାରିବା ତିନୋଟି କାରଣରୁ। ଗୁରୁଙ୍କୁ ଏ ଶାସ୍ତ୍ର କହୁଛି, ଆମର ଭାଗବତରେ ଗୋଟେ ଜାଗାରେ ଶ୍ଲୋକରେ ଏଇଟା କୁହାଯାଇଛି। ତିନୋଟି ଆମର କାରଣରୁ ଆମେ ଗୁରୁଙ୍କୁ ରିଜେକ୍ଟ କରିପାରିବା, ଗୁରୁଜନ ବା ଗୁରୁଙ୍କୁ ଆମେ ରିଜେକ୍ଟ କରିପାରିବା ତିନୋଟି କାରଣରୁ। ପ୍ରଥମ କାରଣ ହଉଛି ଯଦି ସେମାନେ ଗର୍ବି ହେଇଥିବେ, ନମ୍ବର ୱାନ। ଦ୍ୱିତୀୟ କାରଣ ହଉଛି ଯଦି ସେମାନେ କଣ ଠିକ କଣ ଭୁଲ, ଏ ଯୋଉ ଠିକ ଭୁଲର ତାରତମ୍ୟ ବା ଫରକ ସେମାନେ ଜାଣି ପାରୁନାହାନ୍ତି, ଇଏ ଦ୍ୱିତୀୟ।
तृतीय होची जदि सेमाने पापासक्त पापरे लिप्त सेमाने जदि सेमाने पापी ताल तांकु मध्य आमे रिजेक्ट कर परिबा। एक होची जदि गर्वी, दुई होची जदि ठीक आ भूल जानि पर नांती एवं जदि एमाने पाप रे पूरा बुड़ी की अछंती। कृष्ण कहउचंती अर्जुन को जे तीनोटी जाकरे ए गुरु और गुरुजन माने अछंती भीष्म द्रोण काहेकि ना सेमाने गर्व करंती तांकर जो प्रतिज्ञा गुड़िक करिचंती शपथ जो पण करिचंती ताकू नै कि सेमाने गर्व करंती ये हेले गर्वी। द्वितीय रे सेमाने ठीक और भूल जानि पर नांती जे जानि थांते अधर्मी रो साथ देई न थांते एवं धर्म युद्ध रे धर्म पक्ष रे न रही अधर्म पक्ष रे से रही न थांते तेणु तांकू रिजेक्ट करि हबो। तृतीय एमाने पाप पापासक्त केमिति ना एमाने वर्तमान एई अर्थ लोभ पाई एठी अछंती अस्त्र शस्त्र धरी मारिबाकू केवल एई अर्थ पाई धन पाई तेणु एमाने भी पापी। तेणु तीनिटा जाक एमाने अछंती सेमाने गर्वी सेमाने ठीक आ भूल जानि पारनांती एवं पापासक्त तेणु तीनिटा कारणरू आपण तांकू अर्जुन तमे तांकू रिजेक्ट कर देई पार। गुरु बोली मान ना तेणु तुम प्रोब्लेम आ ना समस्या ना तमे मारी पारिबो तांकू। एई भली मध्य आमे देखिबा जे हमर अछि कोठी ना बळी महाराज मध्य एई भली रिजेक्ट करथिले ताहाकू भगवान माने तांकर गुरु शुक्राचार्य सी होचंदी असुर मानकर गुरु। थरे बामन देव आसीथिले ब्राह्मण वेशरे बळी महाराज को किछि मागिबा पे एवं से कहिथिले जा मागिबो मु देई देबी ना जा मागिबो देबी ना ताल ठीक अछि से दबाकू जाउचंदी शुक्राचार्य आसले एवं से जानि देले ये बामन देव अलगा लोक ये साधारण लोक नुहंती तेणु सी खाली आखि ठारुचंदी एवं कहउचंदी किछि एवं प्रमिस कर ना मु ऑलरेडी करि सारलेनी ना दे ना एंकु किछि हरान हेइ जिवु ना काहेकि ना ये साधारण लोक नुहे ये होचंदी भगवान ना जदि भगवान ताहाले ये सबू से तो भक्त जने भगवान बलि महाराज तो से कहले जे मो पाखरे जहा अछि मु तो भगवान सब मु तो केवल तांकर किरादार भलिया एठी मु रहिछि जहा संपत्ति जहा राज्य सब तो तांकरी तेणु तांकू मुझे से हेइतिबे भगवान ताल तो आहुरी तमे तो ठीक कहून ता माने शुक्राचार्य कहले तमे गलत एडवाइस दउछ तेणु आज तुमको रिजेक्ट कली गुरु हिसाब रे एई बळी बळी महाराज मध्य रिजेक्ट करथिले। तेणु एति पई कृष्ण कहि पारंती जे तमे रिजेक्ट करि पारो गुरु गुरुजन को एई कारणरू किंतु अर्जुन कहउचंती केमति करिवि महानुभावन एमान होचंती महान व्यक्ति ग्रेट पर्सनालिटी कहीं ना भीष्म से कौन करथिले से जो माने तांकर जो अखंड ब्रह्मचारी व्रत जे मु विवाह करिबि नाही एटा भीष्म प्रतिज्ञा कहंती अखंड ब्रह्मचारी व्रत करथिले तो अर्जुन कहउचंती से काहाकू माने जो कामना को जय करथिले ही कंकर्ड लस्ट तुम से महान से होचंदी ग्रेट पर्सनालिटी खाली सेतिक नुहे से तांकर इच्छा मृत्यु वरदान थिला से जतबेले इच्छा करिवे मरि अर्थात ही कंकर टाइम समय को मध्य से जय करथिले से होचंदी महानुभावन बोली से जो कहउचंदी एई कारणरू से कहउचंदी तो सेति पई कहउचंदी मु तांको मारी पारिबिनी किंतु कृष्ण कहउचंदी तांको कहि पारंती जे एई भीष्म जांको तमे महानुभाव बोली को कहउच एई भीष्म दिने युधिष्ठिर को कहते जे देख युधिष्ठिर ये दुनिया रे आमर जो आमे होचे जहाँ माने धन संपत्ति अच्छी तार आमे होचे दास चाकर धन संपत्ति आमर चाकर नुहे आमे तार चाकर कौन करी मु मध्य एई धन पाई मु बंधा कौरव पाखरे तेणु ये कौटू हेले महानुभावन जे बंधा धन पाई ये हेई परिबेनी तेणु सेति से कहउचंदी चिंता करना मार तांकू बोली कि कहउचंदी। तबे एठू आमे देखिबा गोटे जिंस जेतेबेले एई भली कहउचंदी कृष्ण अर्जुन नेचुरली फील करूचंदी जे
मो कथा तो कृष्ण जमा शुणु ना कौन करी माने केमिति हमको कन्विंस करी से गोटे गुगली लास्ट गुगली से खाली छाड़ुचंदी हत्वा भुंज्य भोगान रुधिर प्रदिग्धान बोली से कहउचंदी ठीक अच्छी किंतु एमान को मारिकी मु जो भोग्य वस्तु पाइबी राज्य पाइबी सुख पाइबी से सब जिनस गुड़ाक से राज्य से सुख रे सब रक्त रे रंजित होइतिबो काई ना एमान को मारिली अर्थात मु पाप कली और से पाप को भोगिया पाई मु बारंबार ए भौतिक जगत को आसीबी कर्म फल भोगिवा पाई ये मो पाई बड़ दंड हेजिबो बोली की कहउचंदी देखंतु अर्जुनंकर मूड तांको मूड टाउ खाली देखंतु से जानुचंदी तांको सामना रे जी अछंती सी होउचंती शत्रु आ केही नुहे जदिओ भीष्म द्रोण तांकर गुरुजन किंतु हेले भी शत्रु से माने किंतु तथापि से तांकर सम्मान रहिछि कारण से माने गुरुजन एवं एईटी से गोटे कारण दउचंदी तांकर युद्ध न करि परिवार ये हला 5 नंबर श्लोक हमें 6 नंबर को जीवा गोटे सेकंड 6 नंबर श्लोक oh, this is the problem once ना ठीक अच्छे आपको मु करि पारुनी शेयर करि पारुनी गोटे सेकंड ନାଇଁ ମୁଁ ସେୟା କରିପାରୁନି ମୁଁ ସେ ହୋଷ୍ଟ କରିଦେଇଛି ଜଣକୁ ତ ସେଇଥିପାଇଁ ଅସୁବିଧା ହଉଛି ବାରମ୍ବାର ପ୍ରୋବ୍ଲେମ ହଉଛି ଏନିवे 6 ନମ୍ବର ଲାଗୁଛି ସତ ଏଥର ମୁଁ ଛୋଟ ଗୋଟେ ସେକେଣ୍ଡ ହଁ ତ ଇଏ କରନ୍ତୁନି म्यूट କରିଦିଅନ୍ତୁ 6 नंबर श्लोक न च एतद् विद्मः कतरं वरीयो यदि वा जयम यदि वा न जयेयु जानेव हत्वा न जिजीविषामः ते अवस्थिताः प्रमुखे धार्तराष्ट्राः एठी एठी ए श्लोक रे आमे चारोटी रीजन देइथिले युद्ध न करिया पई आगुरु आमे जानिचे वर्तमान पंचम कारण बा युक्ति दउचंदी अर्जुन युद्ध न करिवार ये होची फिफ्थ रीजन या पर आ कृष्ण अर्जुन को अलाउ करिवेनी कोनोसी रीजन दवा पाई तापर कृष्ण विल टेक ओवर या पर तेणु एठी से कहउचंदी न च एतत् विद्मः ये भी हमको जना नहीं कौन जना नहीं कतरत ना गरिय कतरत ना गरिय कोटा हम पई बेटर भलो ये भी हमको जना नहीं तापर दीटा ऑप्शन जो जंदी जदि बा जयम हमें तांको जीतिबा उचित जदि बा न जययु ना से हमको जीतिबा उचित आमे तांको द्वारा से हमको विजय प्राप्त करिवे एटा ठीक कि नहीं आमे तांको जय करिवा एटा ठीक न च एतत् विद्मः ये भी हमको जना नहीं कोटा ठीक कतरत गरियो ना गरियो ये आम पई कोटा ठीक एटा हमें जानी पारु नहीं बोली कि कहउचंदी कि अर्जुन कृष्ण को एटी अर्जुन तांकर एई कथा कहि कि ये 5th रीजन देले कौन ना से डिसीजन नहीं पारुना तांकर अनिर्णयात्मक स्थिति कौन सी डिसीजन कौन करिवे युद्ध करिवे कि न करिवे ये होची इनडिसिसिवनेस ता तांकर ये होची पंचम कारण बहुत जिनस से कहउचंदी किंतु डिसाइड करि पारुनांती से कौन करिवे हेतिपाई से कहउचंदी पुणी जाने व हत्वा न जिजीविषामः
यान एव हत्वा न जिजीविषामः। ଏମାନଙ୍କୁ ମାରିକି ବଞ୍ଚିବାର ଇଚ୍ଛା ମଧ୍ୟ ନାହିଁ ମୋର। ଏମାନଙ୍କୁ ମାରିକି ବଞ୍ଚିବାର ଇଚ୍ଛା ନାହିଁ। ते ଅବସ୍ଥିତା ପ୍ରମୁଖେ ଧାତ ରାଷ୍ଟ୍ର, କିନ୍ତୁ ସେଇମାନେ କିଏ ଧାତରାଷ୍ଟ୍ର ମାନେ ଧୃତରାଷ୍ଟ୍ରଙ୍କର ପୁତ୍ର ମାନେ ସେଇମାନେ କିନ୍ତୁ ସମ୍ମୁଖରେ ବର୍ତ୍ତମାନ ତାଙ୍କୁ ମାରିକି ମୋର ବଞ୍ଚିବାକୁ ଇଚ୍ଛା ନାହିଁ। ତ ଏଠି ସେ କହୁଛନ୍ତି ଆମେ କୋଉଟା ଠିକ ଆମ ପାଇଁ ଆମେ ଜାଣିପାରୁନେ, ନା ତାଙ୍କୁ ଜିତିବା ନା ସେ ଆମକୁ ଜିତିବେ, କୋଉଟା ଆମ ପାଇଁ ଠିକ ଆମେ ଜାଣିପାରୁନେ। ଆମେ ଯଦି ବି ତାଙ୍କୁ ମାରିଦବା ଆମର ବଞ୍ଚିବା ପାଇଁ ଇଚ୍ଛା ନାହିଁ ତାଙ୍କ ବିନା, କିନ୍ତୁ ସେମାନେ ବର୍ତ୍ତମାନ ଆମ ସମ୍ମୁଖରେ ଆମକୁ ମାରିବା ପାଇଁ ବୋଲିକି କହୁଛନ୍ତି ଅର୍ଜୁନ କୃଷ୍ଣଙ୍କୁ। ତାହେଲେ ଆମେ ଲାଷ୍ଟ ଯୋଉ ଶ୍ଲୋକଟା ଗଲା ସେଠି ଆମେ କଣ ଗୋଟେ ପଢିଥିଲେ ଇମ୍ପୋର୍ଟାଣ୍ଟ, ଶ୍ରେୟ ଭକ୍ତୁମ ଭୈକ୍ୟମ ଅପି ଲୋକେ। ସେ କଣ ସେଠି କହିଲେ ଯେ ବେଟର ଟୁ ବେକ୍ ଆଣ୍ଡ ଲିଭ୍ ଇନ୍ ଦିସ୍ ୱାର୍ଲଡ। ଅର୍ଜୁନ କହୁଛନ୍ତି ମୋ ପାଇଁ ଇଏ ବେହତର ହବ କି ମୁଁ ଏ ପୃଥିବୀରେ ଭିକ ମାଗିକି ମୋ ପାଇଁ ବଞ୍ଚିବାଟା ଠିକ ହବ ବୋଲି କହୁଛନ୍ତି। କିନ୍ତୁ କୃଷ୍ଣ ଏଠି କହିପାରନ୍ତି ଯେ ଅର୍ଜୁନ କ୍ଷତ୍ରିୟ ପାଇଁ ଭିକ ମାଗିବା ଆଲାଉଡ ନୁହେଁ। ତମକୁ ଯୁଦ୍ଧ କରିବାକୁ ପଡିବ, ତମେ ହଉଛ କ୍ଷତ୍ରିୟ, ନହେଲେ ନାହିଁ ତମେ ଖାଲି ନାଁକୁ ମାତ୍ର କ୍ଷତ୍ରିୟ ବୋଲିକି ଦୁନିଆ କହିବ। ତମେ କେମିତି ଯୁଦ୍ଧକୁ କ୍ରିଟିସାଇଜ ସମାଲୋଚନା କେମିତି କରିପାରିବ ଅର୍ଜୁନ ବୋଲିକି କହୁଛନ୍ତି କୃଷ୍ଣ। ତେଣୁ ଅର୍ଜୁନ ତମେ ଯୁଦ୍ଧ କର। କିନ୍ତୁ ଅର୍ଜୁନ ଏଠି ପୁଣି କହିପାରନ୍ତି ଯଦି ବା ଜୟମ, ସେଠି କହୁଛନ୍ତି ଯଦି ବା ଜୟମ ଯଦି ବା ନ ଜୟମ, ଆମେ ତାଙ୍କୁ ଜିତିବା ନା ସେ ଆମକୁ ଜିତିବେ ଇଏ ଆମକୁ ଠିକରେ ଜଣା ନାହିଁ, ଏପର୍ଯ୍ୟନ୍ତ ଆମେ ଜାଣିପାରୁନେ। ଆମେ ତାଙ୍କୁ ଜିତିବା ଉଚିତ ନା ସେ ଆମକୁ ଜିତିବା ଉଚିତ, ଏବଂ କୋଉଟା ବେଟର ହବ ଆମକୁ ଜଣା ନାହିଁ। ଏବଂ କହିବାର ଉଦ୍ଦେଶ୍ୟ ହଉଛି ଯେ ଆମେ ତାଙ୍କୁ ଜୟ କରିବା ନା ସେ ଆମକୁ ଜୟ କରିବେ ଏଇଟା ଜଣା ନାହିଁ ଆମକୁ। ତ କୃଷ୍ଣ କହିପାରନ୍ତି ସଟନଲି ଆମେ ଜୟ କରିବା, we will win, କାହିଁକି ନା ଆମେ ଧର୍ମର ପକ୍ଷରେ ଅଛେ, ଆମେ ଜିତିବା। ଏଇଭଳି ବାର୍ତ୍ତାଳାପ ଚାଲୁଛି ଅର୍ଜୁନ ଆଉ କୃଷ୍ଣଙ୍କର। କିନ୍ତୁ ଅର୍ଜୁନ କହୁଛନ୍ତି ଯଦି ବା ମାନେ ଯଦି କହୁଛନ୍ତି କୃଷ୍ଣ ଯେ ଆମେ ଜିତିବା, ସେ କହୁଛନ୍ତି ଜାନେବ ହତ୍ୟା ନ ଜିଜିମା, ଠିକ ଅଛି ଏମାନଙ୍କୁ ମାରିକି ନ ଜିଜି ବିଷାମହ, ମତେ ବଞ୍ଚିବାର ଇଚ୍ଛା ନାହିଁ। କାହିଁକି ନା ଯାହା ମୁଁ ସେ କହୁଛନ୍ତି ଯାହା ମୁଁ ପାଇବି, ରାଜ୍ୟ ପାଇଲି ସୁଖ ପାଇଲି, ଏମାନଙ୍କ ବିନା ମୁଁ ତାକୁ ଉପଭୋଗ କରିପାରିବିନି। ଏଇଟା ହଉଛି ଅର୍ଜୁନଙ୍କର ସମସ୍ୟା। ସେ ସେଥିପାଇଁ କହୁଛନ୍ତି ଯେ ମୋର ବଞ୍ଚିବାର ଇଚ୍ଛା ନାହିଁ। ତେବେ ଅର୍ଜୁନଙ୍କ ସାମ୍ନାରେ ବର୍ତ୍ତମାନ ଦୁଇଟି ଦୁଇଟି ବିକଳ୍ପ, ଗୋଟେ ହଉଛି ଯେ ସେ ଯୁଦ୍ଧ କରିବେ, ଆଉ ଗୋଟେ ହଉଛି ସେ ଯୁଦ୍ଧ କରିବେନି। ଯଦି ଯୁଦ୍ଧ କରିବେ ତାହେଲେ କଣ ହବ, ସେ ଜିତି ପାରନ୍ତି। ଜିତିଲେ କଣ ହବ, ରାଜ୍ୟ ପାଇବେ ସୁଖ ପାଇବେ, କିନ୍ତୁ ଉପଭୋଗ କରିପାରିବେନି ତାଙ୍କ ବିନା, ତାଙ୍କୁ ତ ମାରି ଦେଇଥିବେ। ଯାହାଙ୍କ ପାଇଁ ସେ ରାଜ୍ୟ ଆଉ ସୁଖ ଆଣୁଛନ୍ତି ସେମାନେ ନଥିବେ। ତେଣୁ ସେ କହୁଛନ୍ତି ଯେ ବର୍ତ୍ତମାନ ଯଦି ସେ ଯୁଦ୍ଧ କରୁଛନ୍ତି ଏବଂ ଜିତୁଛନ୍ତି ତାହେଲେ ଉପଭୋଗ ସେ କରିପାରୁନାହାନ୍ତି। ସେକେଣ୍ଡ, ଯଦି ସେ ଯୁଦ୍ଧ କରୁଛନ୍ତି ସେ ଜିତି ନ ପାରନ୍ତି, ସେ ଜିତି ବି ନ ପାରନ୍ତି, ଯଦି ନ ଜିତିଲେ ତାହେଲେ କଣ ହେଲା ନା ଗୁଡିଏ ରକ୍ତପାତ ହେଲା, ଗୁଡିଏ ହିଂସା ହେଲା, ଉପଭୋଗ କରିବାର ଗ୍ୟାରେଣ୍ଟି କୋଉଠି, ସେ ବି ଗ୍ୟାରେଣ୍ଟି ନାହିଁ। ତେଣୁ ଯୁଦ୍ଧ କଲେ ଏ ଦିଟା ଯାକ ପ୍ରୋବ୍ଲେମ ସେ ଦେଖୁଛନ୍ତି, ଉପଭୋଗ ନ କରିପାରିବାର ସମସ୍ୟା ତାଙ୍କ ପାଖରେ ରହିଛି। ଆଉ ଯଦି ସେ ଯୁଦ୍ଧ ନ କରନ୍ତି କଣ ହବ, ଅଲ୍ଟରନେଟିଭ ଆଉ କିଛି ନାହିଁ, ସେ ଭିକ ମାଗିବେ, ଯୋଉଟା କି ତାଙ୍କ ପାଇଁ ବଡ କଷ୍ଟକର ବ୍ୟାପାର। ସେ କ୍ଷତ୍ରିୟ ଏବଂ ଉପଭୋଗ ସେ ବି କରିପାରୁନାହାନ୍ତି। ତେଣୁ ଏଠି ବି ଦେଖୁଛନ୍ତି ଯୁଦ୍ଧ ନ କଲେ ବି ଉପଭୋଗ କରିପାରୁନାହାନ୍ତି। ମାନେ ତାଙ୍କ କନଫ୍ୟୁଜନଟା ଏଇ କାରଣରୁ ହଉଛି। ଏବଂ ପୁଣି ଦେଖୁଛନ୍ତି ଯଦି ଯୁଦ୍ଧ ନ କରିବେ ତାହେଲେ କଣ ହବ ନା ଯୋଉ ଆଗରୁ ଯେମିତି କହିଥିଲେ କୃଷ୍ଣ ଯେ ଅନାର୍ଯ୍ୟ ଜୁଷ୍ଟମ ଅସ୍ୱର୍ଗ୍ୟମ ଅକୀର୍ତିକରମ ଅର୍ଜୁନ,
बोलिकी कही आगुरी से जिनस गुड़िक हम लोके कहे एटा अनार्य ये गोटे सभ्यतार रहुनी जो सभ्यतार आध्यात्मिक जीवन अच्छी जीवन उद्देश्य कौन जानी पर्पस ऑफ लाइफ अनार्य कहे अस्वर्गीय ये क्षेत्रीय युद्ध कले स्वर्ग को जीव किंतु यार हायर ये उच्च गति यार है नहीं जेहेतु ये युद्ध करबनी कहूँ ମାନେ ଅର୍ଜୁନଙ୍କ ପାଖରେ ଏ ବି ସମସ୍ୟା ଆସୁଛି ଅକୀର୍ତ୍ତିକରମ ମାନେ ଲୋକେ କହିବେ ଡରପୋକ ଛାଡିକି ଚାଲିଗଲା ଯୁଦ୍ଧ କଲାନି ନିନ୍ଦା କରିବେ ତେଣୁ ଅକୀର୍ତ୍ତି ତେଣୁ ଏଇ ସବୁ ଦେଖୁଛନ୍ତି ଯୁଦ୍ଧ କଲେ ସେ ତାଙ୍କର ଉପଭୋଗ କରିପାରୁନାହାନ୍ତି ଯୁଦ୍ଧ ନ କଲେ ମଧ୍ୟ ଉପଭୋଗ କରିପାରୁନାହାନ୍ତି ବରଂ ଗୁଡ଼ିଏ ନିନ୍ଦା ତାଙ୍କୁ ହଉଛି ଏବଂ ଯୋଉ ସ୍ୱର୍ଗ ପ୍ରାପ୍ତି ହବା କଥା ସେଥିରୁ ବଞ୍ଚିତ ହଉଛନ୍ତି ଏବଂ ଲୋକ କହିବେ ଏ ଜୀବନର ଉଦ୍ଦେଶ୍ୟ କଣ ଜାଣିନି এইଭଳି ଅର୍ଜୁନ ତାମାନେ କୃଷ୍ଣଙ୍କୁ କହୁଛନ୍ତି ଇନଡାଇରେକ୍ଟଲି ଯେ ଆମେ ଯୁଦ୍ଧ କରିବା ଯୁଦ୍ଧ କରିକି ଜିତିବା କିନ୍ତୁ ଜିତିକି ମଧ୍ୟ ଆମେ ହାରିବା କୃଷ୍ଣ କହୁଛନ୍ତି କେମିତି ନା ଯୁଦ୍ଧର ଫଳ କଣ ନା ଆମେ ରାଜ୍ୟ ପାଇବା ସୁଖ ପାଇବା କିନ୍ତୁ ଏମାନେ ନଥିବେ କେଉଁମାନେ ନିଜ ପରିବାରର ଲୋକମାନେ ସ୍ୱଜନ ଉପଭୋଗ କେମିତି କରିବେ କାହାକୁ ନେଇକି ଉପଭୋଗ ସେ କରିବେ ଏଇ ହଉଛି ଅର୍ଜୁନଙ୍କର ସମସ୍ୟା ଆମେ ଏପର୍ଯ୍ୟନ୍ତ ଦେଖିଲେଣି ଅର୍ଜୁନଙ୍କର କେତେ ଗୁଡ଼ିଏ ମାନେ କ୍ୱାଲିଟି ତାଙ୍କ ପାଖରେ କେତେ ଗୁଡ଼ିଏ ଗୁଣ ରହିଛି ଆଉ କେତେ ଗୁଡ଼ିଏ କନସିଡରେସନ ବି ତାଙ୍କ ପାଖରେ ରହୁଛି ସେଗୁଡ଼ିକ ମହତ୍ ଗୁଣ ମହତ୍ କନସିଡରେସନ ସେଗୁଡ଼ିକ କଣ ପ୍ରଥମେ ଆମେ ଦେଖୁଛେ ଯେ କୃଷ୍ଣ ସେ ହଉଛନ୍ତି ଜଣେ ଭଲ ଭକ୍ତ ଏଥର ସନ୍ଦେହ ନାହିଁ ଆମେ ତାଙ୍କ ଦେଖିଲେ କୋମଳ ହୃଦୟ ଯୋଗୁ ସେ ତାଙ୍କର ଯୋଉ ଆସିଲା ହାତ ଗୋଡ଼ ଥରିଲା ଏବଂ ପାଟିରୁ ଶୁଖିଗଲା ଏବଂ ସେ କହିଲେ ମୁଁ ଯୁଦ୍ଧ କରିବିନି ଲାମେଣ୍ଟେସନ ଆସିଲା ବିଳାପ କଲେ ଏସବୁ ଜିନିଷ ଯୋଉ ହେଲା ଏଗୁଡା କୋଉଥିପାଇଁ ହେଲା ତାଙ୍କର କୋମଳ ହୃଦୟ ନିଜ ଲୋକ ମାରିବି କେମିତି ଦ୍ୱିତୀୟରେ ଆମେ ଦେଖୁଥିଲେ ତାଙ୍କର ଯେ ଧର୍ମଶାସ୍ତ୍ରକୁ ସେ ନେଇକି ଆସୁଥିଲେ ଯେ ହିଂସା ହବ ଏମାନଙ୍କୁ ମାରିବା ଦ୍ୱାରା ଧର୍ମଶାସ୍ତ୍ର କହୁଛି ମା ହିଂସା ଏତେ ସର୍ବଭୂତାନି ତେଣୁ ସେ ଭାବୁଥିଲେ ଏଇସବୁ ଗୁଣ ଗୁଡାକ ଆମେ ଜାଣୁଛେ କଣ ନା ସେ ଜଣେ ଭକ୍ତ କିନ୍ତୁ ଆମେ ଦେଖିଲେ ବର୍ତ୍ତମାନ ଯେ ତାଙ୍କ ପାଖରେ ଏପର୍ଯ୍ୟନ୍ତ ଦେଖୁଛେ ତାଙ୍କ ପାଖରେ ଆଉ ଗୋଟେ ଜିନିଷ ହଉଛି ଯେ ତାଙ୍କ ପାଖରେ ସମ ଆଉ ଦମ ଏ ଦୁଇଟି ଜିନିଷ ଆମେ ଦେଖିବାକୁ ପାଉଛେ ସମ ମାନେ ମାଇଣ୍ଡ କଣ୍ଟ୍ରୋଲ ଦମ ମାନେ ସେନ୍ସ କଣ୍ଟ୍ରୋଲ ଏଇଟା କେମିତି ନା ଆମେ ଯେତେବେଳେ 31 ନମ୍ବର ଶ୍ଲୋକ ପଢିଥିଲେ ସେଠି ଅର୍ଜୁନ କହୁଥିଲେ न कंठे विजय कृष्ण न च राज्यम न च राज्यम सुखानि च से कौन कहते आई डू नॉट वांट विक्ट्री आई डू नॉट वांट किंगडम आई डू नॉट वांट हैप्पीनेस ये किए कहि परिबो ये सही कहि परिबो जे सेंस एंजॉयमेंट करने को चाहूनी इंद्रिय सुख पाइबा पाई चाहूनी तामाने सेंस कंट्रोल देखौचंती माइंड कंट्रोल सेंस कंट्रोल एटा देखौचंती अर्जुन सेठी मु गोटे प्रश्न पचारिथिली आम ग्रुप रे एई होची एई प्रश्नटा मु पचारिथिली जे अर्जुन एटा कोन बाय दिस व्हाट इज शोइंग एई भली कहि की एग्जैक्टली यार उत्तर होची या जे ही इज शोइंग हिज सेंस एंड माइंड कंट्रोल ये आला गोटे जिनस एवं सेठी मध्य खाली 31 नुह से 32 रे मध्य कहिथिले किम न राज्येन गोविंद किम भोगै जीवितेन वा माने एटी सेठी भी कहउतले राज्य पाई कि लाभ कोन किंग किंग न माने आम मानकर हमर राज्य पाई कि लाभ कोन किंग न गोविंद किंग न राज्येन गोविंद किम भोगै जीवितेन वा ए भोग जो आमे जो भोग्य वस्तु पाइबा ताकू पाई कि लाभ कोन सुख ता माने पाई कि लाभ कोन जे समान नथिबे ए कहियाको सेठी से श्लोक रे चाहू ये भी देखौछि तांकर सेंस कंट्रोल माइंड कंट्रोल ये श्लोक रे मध्य में देखिले तापरे एठी से गोटे इंपोर्टेंट जिंस कहले कोन ना देखंतु से कहउचंदी 5 नंबर श्लोक रे देखो देखंतु
ଶ୍ରେୟ ଭୋକ୍ତୁମ୍ ଭୈକ୍ୟମ୍ ଅପିହ ଲୋକେ, ଭିକ ମାଗିକି ବଞ୍ଚିବା ମୋ ପାଇଁ ବେହତର ହବ। ମାନେ ଏଇଟା କିଏ କହିପାରିବ? ମାନେ ରାଜ୍ୟକୁ ଛାଡିକି, ସୁଖକୁ ଛାଡିକି ଭିକ ମାଗିବା ପର୍ଯ୍ୟନ୍ତ କଥା ଯାଉଛି ଅର୍ଜୁନଙ୍କର। ବୋଲେ ଏଇଟା ଦେଖଉଛି ତାଙ୍କର ସେନ୍ସ ଅଫ ଡିଟାଚମେଣ୍ଟ। ତାକୁ ଆମେ ବୈରାଗ୍ୟ ଏକ୍ଜାକ୍ଟଲି ନୁହେଁ। ବୈରାଗ୍ୟରେ ଟିକେ ଆଭର୍ଷଣ ଜିନିଷ ବି ରହୁଛି, କିନ୍ତୁ ତାକୁ ଆମେ ମାନେ ଉପରତି ବୋଲି କହନ୍ତି। ଉପରତି ଏ ଟିକେ ବୈରାଗ୍ୟରୁ ଆଉ ଟିକେ ଉନ୍ନତ। ବୋଲିକି ଆମକୁ ଏଠି ବୁଝିବାକୁ ପଡିବ। ମାନେ ଏଥିରେ କଣ ନା, ଆଟ୍ରାକ୍ସନ ଆଉ ଆଭର୍ଷଣ, ଏ ଦିଟା ଜିନିଷ ପ୍ରତି ମାନେ ତାଙ୍କର ଡିଟାଚମେଣ୍ଟ ନା, ସେ ଘୃଣା କରୁଛନ୍ତି କୌଣସି ଜିନିଷକୁ। ଦୁନିଆରେ ଯାହା ଜିନିଷ ଅଛି ଭୋଗ୍ୟ ବସ୍ତୁ, ତାକୁ ଘୃଣା କରୁଛନ୍ତି ନା ତା ପ୍ରତି ଆଟ୍ରାକ୍ଟେଡ ହେଇଯାଉଛନ୍ତି। ଇଏ ହଉଛି ସେନ୍ସ ଅଫ ଡିଟାଚମେଣ୍ଟ ଏଗୁଡାକ। ତେଣୁ ଏଠି ସେ ଦେଖଉଛନ୍ତି, ଏବଂ ଏଇଠି କେବଳ ଏଇଠି ସେ ଦେଖଉନାହାନ୍ତି ସେନ୍ସ ଅଫ ଡିଟାଚମେଣ୍ଟ। ଆମେ 35 ନମ୍ବର ଶ୍ଲୋକରେ ମଧ୍ୟ ଗୋଟେ ପଢିଥିଲେ, ଅପି ତ୍ରୈଲୋକ୍ୟ ରାଜ୍ୟେଶ ରାଜ୍ୟସ୍ୟ ହେତୋ କିଂ ନ ମହିକୃତେ। ଅପି ତ୍ରୈଲୋକ୍ୟ ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ କିಂ ନୁ ମହିକୃତେ। ଏ ପୃଥିବୀ କଥା କଣ କହୁଛ? କିಂ ନୁ ମହିକୃତେ ମାନେ ଏ ପୃଥିବୀ ବା ହସ୍ତିନାପୁର କଥା କଣ? କୃଷ୍ଣ, ମତେ ଯଦି ତ୍ରୈଲୋକ୍ୟ ମାନେ 3 ଭୁବନ ବି ଦିଆଯାଏ, ମୁଁ ନବାକୁ ଚାହୁଁନି। ଇଏ ବି ଗୋଟେ ଦେଖଉଛି ସେନ୍ସ ଅଫ ଡିଟାଚମେଣ୍ଟ ଅର୍ଜୁନଙ୍କର। ତେଣୁ ଏଇଭଳି ଦିବ୍ୟ କ୍ୱାଲିଟି, ଆମର ଯୋଉ ଗୁଣ ଗୁଡିକ ଅର୍ଜୁନଙ୍କ ପାଖରେ ଦେଖାଯାଉଛି। ତେଣୁ ଦେଖନ୍ତୁ, ମଣିଷ ପାଖରେ ଯଦି ପ୍ରଥମ ଜିନିଷ ହଉଛି କଣ୍ଟ୍ରୋଲ ଅଛି, କାହାର ସେନ୍ସ କଣ୍ଟ୍ରୋଲ ଅଛି, ମାଇଣ୍ଡ କଣ୍ଟ୍ରୋଲ ଅଛି, ତାହେଲେ ସ୍ପିରିଚୁଆଲ ପ୍ରୋଗ୍ରେସ ପାଇଁ ଇଏ ହଉଛି ପ୍ରଥମ ସୋପାନ। এইটা ପ୍ରଥମେ ରିକ୍ୱାରମେଣ୍ଟ। ତାହେଲେ ସେ ଜ୍ଞାନ ସ୍ତରକୁ ଉତ୍ତୀର୍ଣ୍ଣ ହେଇପାରିବ। ଜ୍ଞାନ ଆଉ ଭକ୍ତି ଏ ଦିଟା ହେଲା ମାନେ ମୁକ୍ତି। ଅର୍ଜୁନ ତ ଭକ୍ତ, ଭକ୍ତି ଅଛି, ଖାଲି ମୁହଁରେ ପଡିଛନ୍ତି। ଜ୍ଞାନର ଆବଶ୍ୟକ ବର୍ତ୍ତମାନ। ଏ ଜ୍ଞାନ ବର୍ତ୍ତମାନ ଦଉଛନ୍ତି, ଭଗବାନ ଦବାକୁ ଆରମ୍ଭ କରିବେ। 11 ନମ୍ବର ଶ୍ଲୋକରୁ 30 ନମ୍ବର ଶ୍ଲୋକ ଦ୍ୱିତୀୟ ଅଧ୍ୟାୟରେ ଏ ଜ୍ଞାନ ଦବାକୁ ଆରମ୍ଭ କରିବେ। ତେଣୁ ଜ୍ଞାନକୁ ଉତ୍ତୀର୍ଣ୍ଣ ହେବେ। ଭକ୍ତି ଅଛି, ଜ୍ଞାନ ପ୍ଲସ୍ ଭକ୍ତି, ତାଙ୍କୁ ମୁକ୍ତି ମିଳିବ। ଅର୍ଥାତ୍ ଯଦି ଆମ ଜୀବନରେ ଆମର ସେନ୍ସ ଆଉ ମାଇଣ୍ଡ କଣ୍ଟ୍ରୋଲ ନାହିଁ, ଇନ୍ଦ୍ରିୟ ଆଉ ମନକୁ ଆମେ ଦମନ କରିପାରୁନେ, ଆମ ପାଖରେ ଜ୍ଞାନ ତାମାନେ ନାହିଁ, ଏବଂ ଜ୍ଞାନ ନାହିଁ, ଭକ୍ତି ନାହିଁ, ଆମର ଚାନ୍ସ ନାହିଁ। ଆମର ଯୋଉ ଗୋଟେ ହ୍ୟୁମାନ ଫର୍ମ ଅଛି, ଆମର ମଣିଷ ଜୀବନଟେ ଆମେ ପାଇଛେ, ତାକୁ ସାର୍ଥକ କରିବା ପାଇଁ। ମଣିଷ ଜୀବନର ସାର୍ଥକ କଣ? जो जन्म मृत्यु जरा व्याधि, ये जो साइकिलଟାକୁ, ଜନ୍ମ ମୃତ୍ୟୁ ସାଇକେଲଟାକୁ ଆମେ ସମାପ୍ତ କରିଦେଇକି ଭଗବାନଙ୍କ ପାଖକୁ ଚାଲିଯିବା। ଏ ହଉଛି ଆମର ଏ ମଣିଷ ଯୋଉ ଶରୀରଟେ ମିଳିଛି ତାର ଉଦ୍ଦେଶ୍ୟ। ତେଣୁ ଭଗବତ ଗୀତା ଆମକୁ ଶିଖଉଛି ପ୍ରଥମେ ଯେ ମାଇଣ୍ଡ ଆଉ ସେନ୍ସ କଣ୍ଟ୍ରୋଲ ହେଲେ ଆମେ ଜ୍ଞାନ ସ୍ତରକୁ ଯିବା। ଜ୍ଞାନ ଆଉ ଭକ୍ତି ଏ ଦିଟା ଯାକ ହେଲେ ଆମେ ଭଗବତ ଧାମ ଯିବା, ମୁକ୍ତି ମିଳିବ ଆମକୁ। ତେଣୁ ଏଇଭଳି ଅର୍ଜୁନଙ୍କର କ୍ୱାଲିଟି ଆମେ ଦେଖିଲେ ଏ ଶ୍ଲୋକରେ। ଏବଂ କିନ୍ତୁ ଯାହାହେଲେ ବି ଏ ଶ୍ଲୋକରେ ଦେଖନ୍ତୁ, ତାଙ୍କର କେତେ ଗୁଡିଏ ଦ୍ୱିଧା ରହିଛି, କନଫ୍ୟୁଜନ ରହିଛି, ଆଗକୁ କେମିତି ଭଗବାନ। ସେଇଥିପାଇଁ କନଫ୍ୟୁଜନ ହଉଛି ଯେ ମୁଁ ମାନେ ଯୁଦ୍ଧ ନ କରିକି ଭିକ ମାଗିବି, ଇଏ ଗୋଟେ କନଫ୍ୟୁଜନ ମୋ ପାଇଁ ବେହତର ହବ। ଦ୍ୱିତୀୟ ରହୁଛି, ସେ ଭାବୁଛନ୍ତି ମୁଁ କ୍ଷତ୍ରିୟ, ମୋର ଡ୍ୟୁଟି ହଉଛି ଯୁଦ୍ଧ କରିବା, ମୁଁ ଯୁଦ୍ଧ କରିବି କି ନାହିଁ, ଇଏ ବି ଗୋଟେ କନଫ୍ୟୁଜନ। ତୃତୀୟ, ଯଦି ଯୁଦ୍ଧ ବି କଲି, ଭିକ୍ଟ୍ରି ଇଜ ନଟ୍ ସର୍ଟେନ୍, ଯିଏ ବି ଜିତି ପାରିବ, ସେମାନେ ଜିତି ପାରନ୍ତି, ଆମେ ବି ଜିତି ପାରିବା। ଆଉ ଯଦି ବି ଜିତି ଗଲି, ମୁଁ କେବେ ହେଲେ ସୁଖରେ ରହିପାରିବିନି ତାଙ୍କ ବିନା। এইଭଳି ଅନେକ କନଫ୍ୟୁଜନ। ସେଥିପାଇଁ ସେ ବର୍ତ୍ତମାନ ହାଇଏଷ୍ଟ ଅଥରିଟି, ସୁପ୍ରିମ ପର୍ସନାଲିଟି ଅଫ ଗଡେଡ, ପରମ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ତାଙ୍କର ତାଙ୍କୁ ସରେଣ୍ଡର କରିବେ। ନେକ୍ସଟ ଶ୍ଲୋକରେ ତାଙ୍କୁ ସରେଣ୍ଡର କରିବେ, ତାଙ୍କ ଗୁରୁ ରୂପେ ତାଙ୍କୁ ଗ୍ରହଣ କରିବେ ଏବଂ କହିବେ ମତେ ବୁଦ୍ଧି ଦିଅନ୍ତୁ, ବତାନ୍ତୁ ମୋର ଆକ୍ଚୁଆଲି କଣ ମୁଁ କରିବି। ସେ ଶିଷ୍ୟ ହେବେ। ଏଇଟା ହଉଛି ନେକ୍ସଟ ଶ୍ଲୋକରେ। ଆଜି ସମୟ ହେଇଯାଇଛି, ଆଉ ଆଜି ଆମେ କଣ୍ଟିନ୍ୟୁ କରିବାନି, ଆଉ 2 ମିନିଟ ଅଛି। ଆମେ ନେକ୍ସଟ ପୁଣି କରିବା ରବିବାର ଦିନ।
आज विराम करवा। हरे कृष्ण। तेणु मु जो पचारि जो प्रश्न तार उत्तर मिलगला। ये एक्चुअली आंसर देते जड़े से होती किए माताजी जन जाइए करेक्ट लिखिले से जहाँ लिखिं भूल लिखि ना से जगार से जिनस भी लिखि हम किंतु टिके भितर को टिके पशिबार थिला। हाँ प्रज्ञा माताजी लिखिले भल लिखिं से गुड़ाक से किसी भूल लिखि ना से जिनस भी आसो जो कहते कंपासन कंपासन किंतु एटा ता एगेंस्ट रे दिया जाइए एटा देखिबार थिला वैराग्य एगेंस्ट रे जो जिनसटा लिखाई एटा कंपासन आसीबनी कंपासन कोथि पई सेटा रीजन टा दबार थिला ये ता माने अटैचमेंट सेटा होची अटैचमेंट तांकर आसक्ति तांक परिवार प्रति तो आंसर टा सेठी आसक्ति एवं प्रथम रे जोटा देइथिली फास्ट वर्ष रे कौन सेटा हाँ एटा तो हेगला कौन अर्जुन डज नॉट वांट विक्ट्री किंगडम हैप्पीनेस दैट मीन्स ही वांट्स टू गिव अप सेंस एंड तार कंट्रोल ऑफ व्हाट सेटा होची सेई सेंस एंड माइंड कंट्रोल सेठी देखौचंदी आ कोन सेटार आंसर प्राय तेणु सब आटेम्प्ट करने चेष्टा करते जे आटेम्प्ट करवाटा ही इंपोर्टेंट मुझे क्वेश्चन दौर तार आटेम्प्ट करवाटा इंपोर्टेंट से कौन हो न हो पर देखा आटेम्प्ट करूँ जमी प्रज्ञा माता जी कले भल करते आंसर लिखिले तथापि गाइड करते कि कथा हूँ समय ना उत्तर ठीक अच्छे नो प्रोब्लेम। आज विराम करवा। ग्रंथराज श्रीमद् भगवद गीता की जय। श्रीला प्रभुपाद की जय। गौर भक्त वृंद की जय। हरे कृष्ण। हरे कृष्ण।